ଆଖିଗଲା ଫେରି ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନ ନାଇଥିଲେ ଶ୍ରୀ ବ୍ରହ୍ମା ଗୋଟେ ପ୍ରକୃତିର ପ୍ରତିମା କରୁଥିଲେ ନା ହେଇଗଲା ମୁଁ କହିଲି ବ୍ରହ୍ମା ମୂର୍ତ୍ତିଟା ଖରାପ ହେଇଗଲା ପ୍ରତିମା ଖରାପ ହେଇଗଲା ଭଗବାନ ଭଗବ ବିବାହ କରିବିନି ଶଙ୍କର ତମେ ନିଅ ଶଙ୍କର କହିଲେ ନା ନା ଭଗ ହଲି ହଲିକି ଆସୁଛନ୍ତି ଝୁଲି ଝୁଲିକି ଆସୁଛନ୍ତି ଯେତେବେଳେ ବ୍ରହ୍ମା ମନାଙ୍କୁ ମନା କରିଦେଲେ ଯେତେବେଳେ ମହେଶ୍ୱର ମନା କରିଦେଲେ ଯେତିକି ଭଳିଆ ନାରଦ ଯାଇକି ଇନ୍ଦ୍ରଙ୍କ କାନରେ କହିଲେ କହିଲେ ଆଜ୍ଞା ବିଷ୍ଣୁ ଭଗବାନ ଅବିବାହିତା ଅଛନ୍ତି ଏ ତ ଚାରିତ୍ର ଦେଇଛନ୍ତି ମୋତେ ଦର୍ଶନ ପାଇଲେ ତତେ ଛାଡ଼ି ଯିବାକୁ ମୋ ମନ